अति सुंदर पद्यटी लिखिले कवि सम्राट उपेन्द्र भंज। सर्वोत्कृष्ट काव्य हूँ वैदेश्य विलास। अच्छा बनुप्रास प्रत्येक पदर प्रथम अक्षर हूँ वैदेही स विलास। वैदेही जे सीता सीता ईश हेले प्रभु रामचंद्र से ही भगवान लीला को प्रकाश करिसेंति कवि छंद माध्यम पुणी वै जे निश्चय निश्चय देही होउछंती जे कि प्रकृत रे निश्चय सबुले जे कि संसार रे अछंती से होउछंती सेही परम ब्रह्म। तांकरी लीला को अति सुंदर भाव रे कवि सम्राट उपेन्द्र भंज वर्णना करिसेंति। वैदेश्य विलास 35 छंद 522 पृष्ठ राग चिंता विसाख्य किपरि ताल विषम त्रिपुटा 7 मात्रा। बुद्धे सोणीमा हे मती वैश्रवणे लंक बुद्धे सुनिबा हेउ सुमति। अच्छा वै श्रवणे लंक देवती। हाँ बुद्धे की हे पंडित जनमाने सुमति जे उत्तम मति दे सुनंतु। अच्छा वै श्रवण जे रावण रावण को जाई लंकार देवी कहूछि कौन कौन बोली कहूछि कौन कहले साक्ष्य रावण बिहिला संदेश हेला डिजिबेश संदेश जे वार्ता दउछि लंकार देवी जे तू निद्रित अवस्था रे सोइछु। अरे सीतांकर जीवईश जे प्रभु रामचंद्र रामचंद्रंगर वार्ता आसी लंका पहुंचलानी। अच्छा आउरी कौन तू शोइछु संगे संगे उठिला रावण भाविला अरे किए आसी बसी स्वपन चेतिक बाहरिला से अशोक बसी स्वपन चेती कंपन। बसी पड़ा संगे संगे चेता पाई बाहरिला से अशोक वन सीतांग निकट को किए से आसी किए से जीवी मु देखिबी। अच्छा अच्छा बहुत दिहुड़ी अंधार घउड़ी एबे सिना आलोकर विभिन्न प्रकार अछि पूर्व काल में सब राजा माने गले दिहुड़ी जालुथंती। हां ए जो दिहुड़ी रो आलुओ रे अंधार दूर हो जाय। हां हां दूर हो जाईछि मणिमा जय बोलिकरी परिचारी दासी परिवारी माने समस्त जय जयकार करछंती। रावण पहुंचला अशोक वन रे। अच्छा बुलाउछि चक्र प्राय नेत्र बहि सुलग
ବୁଲାଉଛି ଚକ୍ର ପ୍ରାୟ ନେତ୍ର ଯିବା ସମୟରେ ଚକ୍ର ଭଳି ତାର ନେତ୍ର ବୁଲୁଛି ବିଂଶ ନୟନ ବହି ସୁଳଭ ଦାସୀ ପତ୍ର ବିଭିନ୍ନ ପ୍ରକାର ଅସ୍ତ୍ର ଧରି ସାଜସଜ ହୋଇ ପହଞ୍ଚି ଯାଇଛି କାଳେ କିଏ ଶତ୍ରୁ ଆସିଥିବ ଆଚ୍ଛା ଯୁଦ୍ଧ କରିବାକୁ ପଡିବ କି ତେଣୁକରି ବୀର ବେଶରେ ସେ ପହଞ୍ଚିଛି ବିଶାର୍ଦ୍ଧାନନ ଶୋଭାନନ ଆନ ଲଲଙ୍ଘେ ଯାହା ଦେବ ଗୋତ୍ର ଯିଏକି ଦେବତା ମାନେ ମଧ୍ୟ ଯାହାର ଆଜ୍ଞାକୁ ଲଙ୍ଘନ କରିପାରନ୍ତି ନାହିଁ କିଏ ସେ ଆସିଛି ସୀତାଙ୍କର ଜୀବୈଷ ଯିଏ ରାମଚନ୍ଦ୍ରଙ୍କର ବାର୍ତ୍ତା ଧରି କିଏ ଆସିଛି ଦେଖିଲା କେହି ନାହାନ୍ତି ଏ ସମୟରେ ପହଞ୍ଚି ଯାଇଛି ରାବଣ ସୀତା ଯୋଉ ମଣ୍ଡପରେ ବସିଥିଲେ ସୀତାଙ୍କ ମଣ୍ଡପ ନିକଟରେ ରାବଣ ପହଞ୍ଚି ଯାଇଛି ବଡ଼ ଭିକି ଉଠି ଯାଉ ଦୁଷ୍ଟ ବଡ଼ ଭୀରେ ସୀତା କଲେ ପୃଷ୍ଟ ବିଷୟ ମାନ ବିଷୟ ସଂଶୟ ନଷ୍ଟ ହେବ ଭାବି ହେଲା ଦୁଷ୍ଟ ସେ ପାପ ନଷ୍ଟ ହେବ ଭାବି ହେଲା ଦୁଷ୍ଟ ସେ ବଡ଼ ଭିକି ଉଠି ଯାଉ ଦୁଷ୍ଟ ବଡ଼ ଭୀରେ ସୀତା କଲେ ପୃଷ୍ଠ ବଡ଼ ଭି ଯେ ମଣ୍ଡପ ଯୋଉ ଚୌତରା ଉପରେ ବସିଛନ୍ତି ଆଚ୍ଛା ରାବଣ ଯେତେବେଳେ ସେ ମଣ୍ଡପ ଉପରକୁ ଉଠି ଯାଇଛି ବଡ଼ ଭି ଯେ ବଡ଼ ଭୟରେ ସୀତା ରାବଣଙ୍କ ପ୍ରତି ପିଠି କରି ବସିଲେ ଆଚ୍ଛା ଆଚ୍ଛା ବିଷୟ ମାନ ଅତିଶୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ଯେ ବାତ ଯେ ପବନ ଜାତ ଯେ ହନୁମାନ ଯାଇଛନ୍ତି ଖୋଜୁଛନ୍ତି ସେ କଣ ଦେଖିଛନ୍ତି କି ସୀତାଙ୍କୁ ନାହିଁ ସାରା ଲଙ୍କାପୁର ବୁଲି ବୁଲି ପହଞ୍ଚନ୍ତି ଅଶୋକ ବନରେ ସନ୍ଦେହ କାଳେ ଇଏ ସୀତା ନା ମନ୍ଦୋଦରୀଙ୍କର ଯୋଉ ରୂପଟାକୁ ଦେଖି ସିଏ ମଧ୍ୟ ଦିବ୍ୟ ସୁନ୍ଦରୀ କାଳେ ସିଏ ସୀତା ସିଏ କଣ ରାବଣର କଣ ଅଙ୍କ ପଲଙ୍କର ସାଇନି ହେଇଯାଇଛନ୍ତି ଅଙ୍କ ସାଇନି ନା ନାହିଁ ଭୁଲ ନିଜ ମନ ଭିତରେ ସେ ଭାବୁଛନ୍ତି ପ୍ରକୃତ ସୀତାଟା କିଏ ବର୍ତ୍ତମାନ ରାବଣ ଆସିଲାଣି କଥାବାର୍ତ୍ତା ଭିତରେ ଯୋଉ ସଂଶୟଟା ମୋର ଦୂର ହେଇଯିବ ରାବଣ ଯାଇ ସୀତାଙ୍କ ପାଖରେ ପହଞ୍ଚିଛି ରାବଣ ସୀତାଙ୍କୁ ସେଠି ହନୁମାନ ବିଚାର କଲେ ବସେ ପାସି ହୋଇ ମଧୁବ୍ରତେ ବାଣୀ ଶରସ ଶରକି ଶ୍ରୁତେ ବସଇ ଭାସଇ ଦୈତ୍ୟ ନ ବସଇ କିପା କୃପା ମୋହଠାରେ ଚିତେରେ ବରାଙ୍ଗୀ ମଧୁବ୍ରତ ଯେ ଭ୍ରମର ରୂପ ଧରି ହନୁମାନ ସେଇଠି ଶିଶବା ବୃକ୍ଷ ମୂଳରେ ବସିଛନ୍ତି ବସଇ ଭାସଇ ଦୈତ୍ୟ ନ ବସଇ କିପା କୃପା ମୋହଠାରେ ଚିତେରେ ବରାଙ୍ଗୀ ସୀତାଙ୍କ ଖଣ୍ଡେ ଦୂରରେ ବସି ସୀତାଙ୍କ ଠାରୁ ଖଣ୍ଡେ ଦୂରରେ ବସି ରାବଣ କହୁଛି ରେ ବରାଙ୍ଗୀ ସୀତେ ଆଚ୍ଛା ଇଥି ପ୍ରକାର ଯଦି ମୁଁ କହୁଛି କାହିଁକି ମୋ ପ୍ରତି ତୋର ଟିକେ କୃପା ନାହିଁ ନାହିଁ କାହିଁକି ତୋ ପ୍ରତି ଟିକେ ଦୟା ବସୁନି ମୋ ପାଇଁ ବଦାନ୍ୟ ଯେ ଲୋକ ହୋଇ ଥାଇ ମୁଛ ତନୁଦା ନକିନ ଦେଇ ବିଧିରେ ତୁ ନିଧି ତୁ ପରସ ବିଧି ମୁଁ ଯେ ତୋର ସନ୍ନିଧେ ସ୍ଥାୟୀ ରେ ବରାଙ୍ଗୀ ମୋଟେ ତୋହରି ସାନିଧ୍ୟେ ସ୍ଥାୟୀ ରେ ରାବଣ କହୁଛି ରେ ବରାଙ୍ଗୀ ସୀତେ ବଦାନ୍ୟ ଯେ ଲୋକ ହୋଇଥାଇ ବୁଝ ତନୁଦାନ କି ନ ଦେଇ ବଦାନ୍ୟ ଯେ ବିଶେଷ ଦାନୀ ଆଚ୍ଛା ଆଚ୍ଛା ଯିଏ ଗୋଟେ ବଡ ଦାନୀ ହେଇଥାଏ ଯାହା ମାଗିଲେ ସିଏ ଦେଇଦିଏ ନିଶ୍ଚୟ ଧନ ସମ୍ପତ୍ତି ଶରୀର ମଧ୍ୟ ଦାନ କରିଦିଏ ତୁ କହିପାରୁ ମୋ ପାଖରେ କଣ ଅଛି ଯେ ମୁଁ ଦେଇପାରିବି ତୋତେ ଆଚ୍ଛା ଆଚ୍ଛା ମୁଁ ତ ଜଣଙ୍କୁ ବିବାହ କରିସାରିଛି ପୁଣି ଜଣଙ୍କର ସ୍ତ୍ରୀ ହେଇସାରିଛି ପୁଣି ତୋ ନିକଟରେ ବନ୍ଦୀ ହେଇକିରି ଅଛି ମୁଁ ମୋ ପାଖରେ କଣ ଅଛି ଯେ ତୁ ମତେ ଦେଇପାରିବୁ ଏ କଥା ତୁ ମତେ କହିପାରୁ କିଏ ରାବଣ ନିଜକୁ ନିଜେ କହୁଛି ରାବଣ କହୁଛି ତତେ ଧନ ସମ୍ପତ୍ତି ମାଗୁନି ନାହିଁ ଅଛି କଣ ତୋ ପାଖରେ କଣ ବିଧିରେ ତୁ ନିଧି ରୂପରସ ନିଧି ନିଧି ଯେ ସମୁଦ୍ର ସାଗର ରୂପକ ରୂପରସ ବିଧାତା ତୋ ନିକଟରେ ପରିପୂର୍ଣ୍ଣ କରି ରଖିଦେଇଛି ତୁ ସେଇଥିରୁ ମତେ କିଛି ଦାନ କରେ ସେ ନିଜକୁ ନିଜେ କହୁଛି କାଳେ ତୁ ଭାବିପାରୁ ମୁଁ ତ ଜଣଙ୍କର ସ୍ତ୍ରୀ ହେଇସାରିଛି ଆଉ ଜଣଙ୍କୁ କେମିତି ଦେହଟା ଦାନ କରିବି ଲକ୍ଷ୍ୟ କରି କେତେ ସୁନ୍ଦର ପଦ କବିଙ୍କର
বিভা করব লভিপ বিরসই সে মধুপ বিভা করব সে প্রিয়া তুম মুজে মধুপ রস দানি রে রাবণ কৌছি রে বরাঙ্গী সীতে বিবাহ কর বল্লভী পদ্মিনী বিল সহি সে মধুপ ঘেনি বিবাহ কর বଂଶୀ প্ରିୟା ତୁ ପଦ୍ମିନୀ ମୁଁ ଯେ ମଧୁପ ରସଦାନୀ। ଆଚ୍ଛା ଆଚ୍ଛା ବିବାହ କର ଯେ ସୂର୍ଯ୍ୟ ସୂର୍ଯ୍ୟଙ୍କର ବଲ୍ଲଭୀ ହେଉଛି ପଦ୍ମ। ହଁ କାହିଁକି ନା ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ପ୍ରସ୍ଫୁଟିତ ହୁଏ। ହୁଏ ଯଦି ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ ହେଲେ ମଧ୍ୟ ହଁ ବିଳ ସହି ସେ ମଧୁପ ଘେନି ମଧୁପ ଯେ ଭ୍ରମର ସହିତ ସେ ବିଳାସ କରେ। ହଁ ହଁ ଠିକ ସେ ପ୍ରକାର ବିବାହ କର ବଂଶୀ ପ୍ରିୟା ତୁ ପଦ୍ମିନୀ ତୁ ହଉଛୁ ସେ ସୂର୍ଯ୍ୟ ବଂଶର ବୋହୁ ଆଚ୍ଛା ତୁ ମଧ୍ୟ ପଦ୍ମିନୀ ସ୍ତ୍ରୀ ମୁଁ ଯେ ମଧୁପର୍ଥାତ ମଧ୍ୟ ପାଇ ହଁ ହଁ ତୁ ମୋ ସହିତ ବିଳାସ କରେ। ସୂର୍ଯ୍ୟଙ୍କର ବଲ୍ଲଭୀ ପଦ୍ମ ହେଲେ ମଧ୍ୟ ହଁ ମଧୁପ ଯେ ଭ୍ରମର ସହିତ ସେ ବିଳାସ କରୁଛି। କରୁଛି ବିବାହ କର ବଂଶୀ ପ୍ରିୟା ତୁ ପଦ୍ମିନୀ ତୁ ହଉଛୁ ସେ ସୂର୍ଯ୍ୟ ବଂଶର ବୋହୁ ହଁ ସିଏ ହେଲା ପଦ୍ମ ତୁ ମଧ୍ୟ ପଦ୍ମିନୀ ସ୍ତ୍ରୀ ହଁ ହଁ ସିଏ ହେଲା ମଧୁପ ମୁଁ ହଉଛି ମଧ୍ୟ ପାଇ ହଁ ହଁ ତୁ ମୋ ସହିତ ବିଳାସ କରେ ତୁ କାହିଁକି ମତେ ମନା କରୁଛୁ। ଆଚ୍ଛା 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 ତୁ ଭାବୁଛୁ ଆର ଏତେ ଗୁଡିଏ ସ୍ତ୍ରୀ ଅଛି ଇଏ କଣ ମତେ ସ୍ନେହ କରିବ କି। ଆଚ୍ଛା ଆଚ୍ଛା ନାହିଁ। ବହୁ ବଲ୍ଲଭ ନାୟିକା ଶଙ୍କା ବହୁ ବଲ୍ଲଭ ନାୟିକା ଶଙ୍କା ବହୁ ବିମୁଖ ବାଞ୍ଚି ରସିକା ବହୁ ବଲ୍ଲଭ ନାୟିକା ଶଙ୍କା ବହୁ ବିମୁଖ ବାଞ୍ଚି ରସିକା ବିପ୍ରଲବ୍ଧା ସମ ସୁଷମ ସମସ୍ତେ ବିପ୍ରଲବ୍ଧା ସମ ସୁଷମ ସମସ୍ତେ ହେବେ ହେବୁ ସ୍ୱାଧୀନ ଶତ୍ରୁକାରେ ବରାଙ୍ଗୀ ହେବେ ହେବୁ ସ୍ୱାଧୀନ ଶତ୍ରୁକାରେ ବରାଙ୍ଗୀ। ଏବେ ହେବୁ ସ୍ୱାଧୀନ ପତାକାରେ ବରାଙ୍ଗୀ ଏବେ ହେବୁ ସ୍ୱାଧୀନ ପତାକାରେ ବରାଙ୍ଗୀ। ବହୁ ବଲ୍ଲଭ ନାୟିକା ବହୁ ନାୟିକା ବଲ୍ଲଭ ଶଙ୍କା ତୁ ଶଙ୍କା କରୁଛୁ ବହୁତ ଗୁଡିଏ ସ୍ତ୍ରୀର ସ୍ୱାମୀ ହେଇଛି ହଁ ହଁ କିନ୍ତୁ ଏତେ ଗୁଡିଏ ସ୍ତ୍ରୀ ଥିଲେ ମଧ୍ୟ ରାବଣ କହୁଛି ରେ ବରାଙ୍ଗୀ ସୀତେ ଆଚ୍ଛା ବିପ୍ରଲବ୍ଧା ସମ ସୁଷମ ସମସ୍ତେ ସେମାନେ ମୋର କେବଳ ବଞ୍ଚିତ ଆକାର ରହିବେ ଆଚ୍ଛା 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 ତୁ କେବଳ ମୋର ପ୍ରଧାନ ହେଇକିରି ସ୍ତ୍ରୀ ରହିବୁ। କିପରି ବିଂଶ ସପ୍ତାଧିକ ତାରାପତି ବିଂଶ ସପ୍ତାଧିକ ତାରାପତି ବିଧୁରୋହିଣୀ ତା ପ୍ରିୟବତୀ ବିକୃତ ନୁହ ମୁଁ ସ୍ୱୀକୃତ କରୁଛି ବିକୃତ ନୁହ ମୁଁ ସ୍ୱୀକୃତ କରୁଛି ତୋହ କୃତେ ରସେ ମୋର ପ୍ରୀତି ରେ ବରା ତୋହ ଠାରେ ରସେ ମୋର ପ୍ରୀତି ରେ ବରାଙ୍ଗୀ। ତୋହ ଠାରେ ଅଛି ମୋର ପ୍ରୀତି ରେ ବରାଙ୍ଗୀ ତୋହ ଠାରେ ଅଛି ମୋର ପ୍ରୀତି ରେ ବରାଙ୍ଗୀ। ରାବଣ କହୁଛି ରେ ବରାଙ୍ଗୀ ସୀତେ ହଁ ବିଂଶ ସପ୍ତାଧିକ ତାରାପତି ତାରାପତି ଯେ ଚନ୍ଦ୍ର ହଁ ଚନ୍ଦ୍ରଙ୍କର ବିଂଶ ଆଉ 7 ହେଲା 27 27 ଗୋଟେ ସ୍ତ୍ରୀ ଥିଲେ ମଧ୍ୟ ହଁ ହଁ ବିଧୁ ରୋହିଣୀ ତା ପ୍ରିୟବତୀ ବିଧୁ ଯେ ଚନ୍ଦ୍ରଙ୍କର ପ୍ରିୟବତୀ ସ୍ତ୍ରୀ ହେଲା ରୋହିଣୀ ରୋହିଣୀ ଠିକ ଯେମିତି ରୋହିଣୀ ଯେମିତି ଚନ୍ଦ୍ରଙ୍କର ପ୍ରିୟବତୀ ସ୍ତ୍ରୀ ହଁ ହଁ ମୋର ଏତେ ଗୁଡିଏ ସ୍ତ୍ରୀ ଥିଲେ ମଧ୍ୟ କେବଳ ତୁ ମୋର ପ୍ରିୟବତୀ ହେଇକି ରହିବୁ ହଁ ତୋହ କୃତ୍ୟର ସେ ମୋର ପ୍ରୀତି କେବଳ ତୋ ନିକଟରେ ଆଜ୍ଞା ମୋର ପ୍ରୀତି ଭାବ ସିନା ହଁ। ଅନ୍ୟ କାହାରି ନିକଟରେ ମୋର ପ୍ରୀତି ଭାବ ହେବ ନାହିଁ। ନାହିଁ। ତାପରେ ରାବଣ କହୁଛି ତୁ ଯୋଉ ଭାବୁଛୁ ରାମ ରାମ ଘୋଷୁଛୁ ହଁ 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 ସେ ରାମଚନ୍ଦ୍ର କଣ ମୋ ଠାରୁ ତତେ କଣ ଉଦ୍ଧାର କରିପାରିବ କିଛି ନାହିଁ ଉଦ୍ଧାର କରିପାରିବନି। ଲକ୍ଷ୍ୟ କରେ ତତେ କହୁଛି ଗୋଟେ କଥା ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଇ করে দেবে ବନ୍ଧା ହୋଇଥାଇ করে ଦେବେ বড় করিবা করণী তার কাহি ବଡ଼ କରିବା କରଣୀ ତାର କାହିଁ পড়ে তস্তর করে দেবে রে বরা ପରେ ତସ୍କର କରଣୀ ଯିବେ ରେ
পরে তসর ঘরে যাবে রে বরাঙ্গি পরে তসর ঘরে যাবে রে বরাঙ্গি ରାବଣ କହୁଛି ରେ ବରାଙ୍ଗୀ ସୀତେ আচ্ছা ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ ବନ୍ଧା ହୋଇ ଥାଇ କରେ ଯିବେ। ଯୋଗୀ ସନ୍ନ୍ୟାସୀ ମାନେ ମାଗି ଯାଚିକିରି ବହୁତ ଧନ ସମ୍ପତ୍ତି ରଖିଥାନ୍ତି, ରଖିଥାନ୍ତି ଲୁଚେଇକିରି ବିଭିନ୍ନ ସ୍ଥାନରେ ହଁ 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 କମଣ୍ଡଳ ଭିତରେ, ଜଟା ଭିତରେ, ନା ନାହିଁ ହଁ ଛାଲ ଭିତରେ ହଁ, ହଁ। ଏମିତି ଲୁଚେଇକିରି ଧରିଥାନ୍ତି, ବଡ ଜାଗ୍ରତ ରଖିଥାନ୍ତି। ରଖିଥାନ୍ତି ଦୈବାତ ଯଦି ତସ୍କର ଯେ ଚୋର ହାବୁଡେ ପଡିଗଲା, ଏ ହେ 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 ସେ ଚୋର ଯଦି ଯୋଗୀ ସନ୍ନ୍ୟାସୀର ଧନ ଯଦି ଚୋରି କରି ନେଇଯାଉଛି, ନେଇଯିବ ଏ ଯୋଗୀ ସନ୍ନ୍ୟାସୀ କ'ଣ ତା ପାଖରୁ ଛଡେଇ ଆଣିପାରୁଛି କି? ନାହିଁ କାହିଁକି ଆଣିପାରୁନି? ନା, ଚୋର ପାଖରେ ଯେତିକି ବଳ ହଁ ଯୋଗୀ ସନ୍ନ୍ୟାସୀ ପାଖରେ ସେ ବଳ ନାହିଁ, ନାହିଁ। ନଥାଏ ଚୋରଠୁ ଛଡେଇ ଆଣିବା ଭଳି ବଳ ଯୋଗୀ ସନ୍ନ୍ୟାସୀ ପାଖରେ ନଥାଏ। ନାହିଁ। ତେଣୁ ରାବଣ କହୁଛି ରେ ବରାଙ୍ଗୀ ସୀତେ ବହୁ ଧନରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଇ କରେ ଯେବେ ହଁ। ବଳ କରିବା କରଣୀ ତାର କାହିଁ ପଡେ ତସ୍କର କରରେ ଯେବେ ଯେବେ। ଯଦି ଚୋରା ହାବୁଡେ ଧନ ପଡିଗଲା, ସେ ଚୋର ପାଖରୁ ଯେମିତି ଯୋଗୀ ସନ୍ନ୍ୟାସୀ ଆଉ ଆଣିପାରେ ନାହିଁ, ନାହିଁ ଠିକ ସେ ପ୍ରକାର ଏ ଯୋଉ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ରଙ୍କ ପାଖରେ ହଁ, ହଁ। ତୁ ଯୋଉ ଧନ ରୂପା ସୀତା ଥିଲୁ, ଆଚ୍ଛା। ମୁଁ ଏ ଚୋର ରାବଣ ଯୋଉ ତତେ ଯୋଉ ଚୋରି କରି ଆଣିଛି, ହଁ। ଆଉ ସେ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ର କଣ ମୋ ପାଖରୁ ତତେ ଛଡେଇକି ନେଇଯିବ? ଆଚ୍ଛା ଆଚ୍ଛା ସେ ରାମ ରାମ ଘୋଷ ଛାଡ ବିଚାର କଲା, ବହୁତ କଥା କହିଦେଲେଣି। ହଁ ହଁ ବାଣୀ ବାଣ ମୋହର ହୋଇଲା ବ୍ୟଥା ଦେବ ସୀତାଙ୍କୁ ଜାଣିଲା, ବାଣୀ ବାଣ ମୋହର ହୋଇଲା ବ୍ୟଥା ଦେବ ସୀତାଙ୍କୁ ଜାଣିଲା, ବେଦମତି ମତି ନପୁଣ ଯୁବତୀ ବେଦମତି ମତି ନପୁଣ ଯୁବତୀ শাপ দেব সে ভয়ে উঠিলা সে বিশাখ, শাপ দেব সে ভয়ে উঠিলা সে বিশাখ শাপ দেব সে ভয়ে উঠিলা সে বিশাখ শাপ দেব সে ভয়ে উঠিলা সে বিশাখ রাবণ বিচার কলা বাণী বাণ মোহর হইলা, বাণী ଯୋଉ ଭାଷା ଗୁଡା କଥା ଗୁଡାକ କହିଲି ତାକୁ ବାଣ ଭେଦା କଲା ଭଳି ବେଦିଥିବ। ଆଚ୍ଛା ଆଚ୍ଛା ବ୍ୟଥା ଦେବ ସୀତାଙ୍କୁ ଜାଣିଲା, ନିଶ୍ଚିତ ଭାବରେ ସୀତାଙ୍କ ହୃଦୟକୁ ବ୍ୟଥା ହେଇଥିବ। ହଁ ବେଦମତି ମତି ନପୁଣ ଯୁବତୀ ପୂର୍ବରେ ଯୋଉ ବେଦମତି ଅଭିଶାପ ଦେଲା ଭଳି କାଳେ ପୁଣି ଅଭିଶାପ ଦେବ କି ଏତେ ବିଚାର କରି ଯିବାକୁ ବାହାରିଲା। ହଁ ବାହୁଡିଲା ଶେଷ କ୍ରୋଧ ହୋଇ ବାଟେ ରାକ୍ଷସୀ ମାନଙ୍କୁ କହି, ବାହୁଡିଲା ଶେଷ କ୍ରୋଧ ହୋଇ ବାଟେ ରାକ୍ଷସୀ ମାନଙ୍କୁ କହି, ବଶ୍ୟତ ରହିଲା ସ୍ନେହରେ କହନ୍ତେ, ବଶ୍ୟତ ରହିଲା ସ୍ନେହରେ କହନ୍ତେ ଏବେ ରହସ୍ୟ ଭୟ ଦେଖାଇବ ବାମା, ଏବେ ରହସ୍ୟ ଭୟ ଦେଖାଇ ଗୋ ବାମା ଏବେ ରହସ୍ୟ ଭୟ ଦେଖାଇ ଗୋ ବାମାକୁ ଏବେ ରହସ୍ୟ ଭୟ ଦେଖାଇ ଗୋ ବାମାକୁ ବୋଲୁ ବାହୁଡିଣ ନିଶା ଚୋରି, ବୋଲୁ ବାହୁଡିଣ ନିଶା ଚୋରି, ବେଢି ଭୟଙ୍କର ରୂପ ଧରି, ବାଣ୍ଟ ପଳ ପଳ କରି ଏହା ଫଳ, ବାଣ୍ଟ ପଳ ପଳ କରି ଶିଳେ ଉପଳ ତାଳ ପ୍ରଚାରିବ ବାମାଏ, ସିଏ ଉପର ତାଳ ପଚାରି ଗୋ ବାମାକୁ ସିଏ ଉପର ତାଳ ପଚାରି ଗୋ ବାମାକୁ ସିଏ ଉପର ତାଳ ପଚାରି ଗୋ ବାମାକୁ ରାବଣ ଯିବା କହିଦେଇ ଚାଲିଗଲା। ହଁ ରାକ୍ଷସ ମାନେ ସାଙ୍ଗେ ସାଙ୍ଗେ ଘେରିଗଲେ, ହଁ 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 ଭୟଙ୍କର ରୂପ ଧରିଲେ, କିଏ କୋ ପ୍ରକାର କଥା କହିଲେ, ବୋଲୁ ବାହୁଡିଣ ନିଶାଚରୀ, ହଁ, ହଁ। ବେଢି ଭୟଙ୍କ ରୂପ ଧରି, ଆକୁ ବାଣ୍ଟ ପଳ ପଳ କରି ଏହା ପଳ, ଶିରେ ଉପଳ ତାଡ଼ ପ୍ରଚାରି। ହଁ ହଁ ଉପଳ ବୋଲନ୍ତେ ପଥର, ପଥର ଶିର ଯେ ମସ୍ତକ। ହଁ ରାକ୍ଷସୀ ମାନେ କହିଲେ ପଥର ଆର ଶିର ଯେ ମସ୍ତକରେ ଛେଚିବା, ହଁ ହଁ ପଳ ଯେ ମାଂସ, ପଳ ପଳ ଶେର ପଳ ଯେମିତି ଖଣ୍ଡ ଖଣ୍ଡ କରି ଆର ମାଂସକୁ ଭାଗ ବାଣ୍ଟିକି ସମସ୍ତେ ଆମେ ଖାଇଦେବା। ବଶ୍ୟ ନୁହଇ ରାଜା ଧୀରାଜେ ବଡ ପଣ ଦେଖାଉଛି ଧୌର୍ଯ୍ୟ, ବାୟସୀ ହଂସ ପ୍ରେୟସୀ ଯୋଗ କାହିଁ ବର୍ଣ୍ଣ ଅସିତ କି ଶୀତ ଭଜେ। ହଁ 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 ଆମ ରାଜା ଏତେ ପ୍ରକାର କହିବା ପରେ ମଧ୍ୟ ଇଏ ଆମ ରାଜା ରାବଣଙ୍କର ବଶ୍ୟ ହଉନି, ଇଏ ହଉନି
ବଡପଣ ଦେଖାଉଛି ଧରିଛି ସେ ବଡପଣ କରି କହୁଛି ମୋ ସ୍ୱାମୀ ରାମଚନ୍ଦ୍ର ମତେ ଉଦ୍ଧାର କରିବେ କରିବେ ନା ନାହିଁ ହଁ ବାୟସୀ ହଂସ ପ୍ରେୟ ଅଛି ଯୋଗ କାହିଁ ବାୟସୀ ଯେ ଗୋଟେ କାକି କାକି ହଂସର କେବେ ସ୍ତ୍ରୀ ହେଇପାରିବ ନାହିଁ କଳାଟା କେବେ ଧଳା ହେଇପାରିବ ନା ନା ତେଣୁକରି ଇଏ ତ ବନସ୍ତରେ ବୁଲିବା ଲୋକ ହଁ ହଁ କଣ ଭଲ ମନ୍ଦ ଜାଣିଛି ଯେ ଏତେ ବଡ ସୁବର୍ଣ୍ଣପୁର ଭୋଗ କରିବା ପାଇଁ ଆର ଇଚ୍ଛା ନାହିଁ ନାହିଁ ଏତେ ବଡ ସୁବର୍ଣ୍ଣପୁର ଭୋଗ କରିବା ପାଇଁ ଆର ଇଚ୍ଛା ନାହିଁ ନାହିଁ ଏ ପ୍ରକାର କଥାବାର୍ତ୍ତା ହେବା ପରେ ଆଉ ଜଣେ ଯୋଉ ରାକ୍ଷସୀ ସେଠି କହୁଛି ବ୍ୟବହାର ଏହା ସୁକ ପରି ବ୍ୟବହାର ଏହା ସୁକ ପରି ବୀର ସନ୍ତା ସୁବର୍ଣ୍ଣ ପନ୍ଦରୀ ବୀର ସନ୍ତା ସୁବର୍ଣ୍ଣ ପନ୍ଦରୀ ଧନ ଭବନ ଭାବନା ଏକା କରେ ବନ ଭବନ ଭାବନା ଏକା କରେ ଭୋଲା ପଢାଇଛି ଜଟାଧାରୀ ଗୋ ବାମାଏ ଭୋଲା ପଢାଇଛି ଜଟାଧାରୀ ଗୋ ବାମାଏ ভোলা পঢ়াইছি জটাধাৰী গো বামাইকো ভোলা পঢ়াইছি জটাধাৰী গো বামাইকো ଜଣେ ରାକ୍ଷସୀ କହୁଛି ବ୍ୟବହାର ଏହା ସୁକ ପରି ଆର ବ୍ୟବହାରଟା ଶୁଆର ଭଳି ବ୍ୟବହାର ହଁ କିଭଳି ନା ଶୁଆକୁ ଯେମିତି ଯାହା ପଢେଇଥିବ ତାହା ଘୋଷିଥାଏ ହଁ ହଁ ସେ ଭଲା ଜଟାଧାରୀ ରାମଚନ୍ଦ୍ର କି ରାମ ନାମ ଘୋଷେଇ ଦେଇଛି ଯେ ଆଚ୍ଛା ଆଚ୍ଛା ଯେତେ ପ୍ରକାର କହିଲେ ମଧ୍ୟ ସେ ରାମ ନାମ ଘୋଷିଛି ନା କିନ୍ତୁ ରାବଣ ନାମ ଘୋଷିବାକୁ ନାହିଁ। ହେଲେ ରାମ ନାମ ଘୋଷିଲେ କଣ ହବ ବୋଲୁ ଅଛେ କା ରାମ ନାମ ବନ୍ଦୀ ମୋକ୍ଷଣ ହେବ କି କ୍ଷମ ରାମ ନାମ ଘୋଷିକିରି ପିଞ୍ଜରାବଦ୍ଧ ପକ୍ଷୀ କେବେ ମୁକ୍ତି ହେଇପାରିଛି ନାହିଁ ଇଏ ମଧ୍ୟ ରାବଣ ପାଖରୁ କେବେ ମୁକ୍ତି ହେଇପାରିବ ନାହିଁ। ବିବେକ ପ୍ରଚରୀ ପକ୍ଷୀ ବନଚାରୀ ବାଇ ପଶୁଚାରୀ ଏ ସୁଷମ ଗୋବାମାଏ ବନସ୍ତରେ ବୁଲିବା ଲୋକ ଇଏ ଆର କି ହିତାହିତ ଜ୍ଞାନ ଅଛି ଯେ ଯେତେ କଟୁ କଥା ଗୁଡା ସବୁ କହିଲେ ହଁ ହଁ ସେଠି ତ୍ରିଜଟା ବସିଥିଲେ ହଁ ତ୍ରିଜଟା ବସିଥିଲେ ଆଚ୍ଛା ବୋଧି ତ୍ରିଜଟା ତାହାଙ୍କୁ ରଖି ବୋଲେ ସୀତା ସୀତାଂଶୁ ମୁଖୀ ତରୁଣ ଦିଗେ କି ତରୁଣ ତରୁଣ ଉଦେ ହୋଇଛି କେ ଅଛ ଦେଖି ଗୋ ଉଦେ ବୋଧି ତ୍ରିଜଟା ତାହାଙ୍କୁ ରଖି ସାନ୍ତ୍ୱନା ଦେଇଦେଲେ ତମେ ଏ ପ୍ରକାର କଥା କୁହ ନାହିଁ ରାକ୍ଷସୀ ମାନଙ୍କର ଯେତେବେଳେ କଥା ସରିଲା ହଁ ବୋଲେ ସୀତା ସୀତାଂଶୁ ସୁମୁଖୀ ସୀତାଂଶୁ ଯେ ଚନ୍ଦ୍ର ହଁ ହଁ ଚନ୍ଦ୍ରମୁଖୀ ସୀତା କହିଲେ କଣ ତମେ କହୁଛ ମୁଁ ରାବଣର ସ୍ତ୍ରୀ ହେବା ପାଇଁ ରାବଣର ସ୍ତ୍ରୀ ହେବା ପାଇଁ ତମେ ମତେ କହୁଛ ହଁ ବରୁଣ ଦିଗେ କି ତରୁଣ ଅରୁଣ ଉଦୟ ହୋଇଛି କେ ଅଛ ଦେଖି ବରୁଣ ଦିଗ ଯେ ପଶ୍ଚିମ ଦିଗ ପଶ୍ଚିମ ଦିଗରେ ସୂର୍ଯ୍ୟ କେବେ ଉଦୟ ହେବାର ତମେ କିଏ ଦେଖିଛ ଦେଖିଛ ସୀତା ପଚାରୁଛନ୍ତି ହଁ ବିକଶିଛି କି ଶିଖରୀ ଶିଖେ ବିନା ଜଳରେ ପଦ୍ମତା ସୁଖେ ବନ୍ଧନ ଆଶାବ ଧରେ କି ଶୁଣା ପ୍ରବନ୍ଧ କି ମୂର୍ଖ ମୁଖେ ଗୋ ଶୁଣା ବିକଶିଛି କି ଶିଖରୀ ଶିଖେ ବିନା ଜଳରେ ପଦ୍ମତା ସୁଖେ ଆଚ୍ଛା ଆଚ୍ଛା ପର୍ବତ ଶିଖରେ ବିନା ଜଳରେ ପଦ୍ମ ପ୍ରସ୍ଫୁଟିତ ହେବାର ତମେ କିଏ ଦେଖିଛ ଦେଖିଛ ସୀତା ପଚାରୁଛନ୍ତି ସଖୀ ମାନଙ୍କୁ ହଁ ହଁ ବନ୍ଧନ ଆଶା ବନ୍ଧରେ କି କୁଞ୍ଜର
କୁନ୍ଦର ବୋଲନ୍ତି ହାତୀ ହଁ ଆଶା ବନ୍ଧ ଯେ ବୁଢିଆଣୀ ଜାଲ ଆଚ୍ଛା ଆଚ୍ଛା ବୁଢିଆଣୀ ଜାଲରେ ହାତୀଟା କେବେ ବନ୍ଧା ହେଇଛି ନାହିଁ ଶୁଣା ପ୍ରବନ୍ଧ କି ମୂର୍ଖ ମୁଖେ ଶାସ୍ତ୍ର ପ୍ରବନ୍ଧ ହରିନାମ ଯଦି ଶାସ୍ତ୍ର ପୁରାଣ କହିବ ମୂର୍ଖକୁ ଶୁଣିବାକୁ କେବେ ଭଲ ଲାଗିବ କି ନାହିଁ ନାହିଁ ଯିଏ ହରିନାମ ପିପାସୁ ଜ୍ଞାନୀ ଗୁଣୀ ତାକୁ ଏଗୁଡାକ ଶୁଣିବାକୁ ଭଲ ଲାଗିବ ମୂର୍ଖକୁ କେବେ ଭଲ ଲାଗିବ ନାହିଁ ନାହିଁ ତେଣୁ ଯେତେ ପ୍ରକାର ଭଲ କଥା କହିଲେ ତମେ କୋଉଠୁ ବୁଝିବ ସେ ରାକ୍ଷସୀ ମାନଙ୍କୁ ଏ କଥା କହିଲେ କିନ୍ତୁ ଗୋଟିଏ କଥା ତୁମେ ଶୁଣ କଣ ବଳି ପଡିବା ଏମାନ ହେବ ବଳି ପଡିବା ଏମାନ ହେବ ବଇ ଦେହି ଚିତ ନ ଟଳିବ ବଇ ଦେହି ଚିତ ନ ଟଳିବ ବିନା ଶ୍ରୀରାମରେ କୋଟିଏ କାମରେ ବିନା ଶ୍ରୀରାମରେ ଗୋଟିଏ କାମରେ ଏତ ପାମରେ କି ସମ୍ଭବିବ ଗো ବାମା ଏତ ପାମରେ କି ସମ୍ଭବିବ ଗୋ ବାମା এব পামরে কি সম্ভবিব গো বামায় এত পামরে কি সম্ভবিব গো বামায় ଯା କହିଲେ ଗୋ ସଖୀ ମାନେ ହଁ ହେ ରାକ୍ଷସୀ ମାନେ ବଳି ପଡିବା ଏମାନ ହେବ ହଁ ହଁ ହୁଏତ ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ ହେଇପାରନ୍ତି ବିନା ଜଳରେ ପର୍ବତ ଶିଖରେ ପଦ୍ମଫୁଲ ଫୁଟିପାରେ ଫୁଟିପାରେ ବୁଢିଆଣୀ ଜାଲରେ ହାତୀରା ବନ୍ଧା ହେଇପାରେ ହଁ ହଁ କାହିଁକି ନା ମନ୍ତ୍ର ଯନ୍ତ୍ର ତନ୍ତ୍ର ବଳରେ ମଧ୍ୟ କିଏ କରିଦେଇପାରେ ପାରେ ଏଗୁଡାକ ସମ୍ଭବ ହେଇପାରେ ହଁ ହଁ କିନ୍ତୁ ବହି ଦେହି ଚିତ୍ର ନ ଟଳିବ ଏଗୁଡାକ ହେଲେ ମଧ୍ୟ ଏ ଚିତ୍ତ କେବେ ରାମଙ୍କ ବିନା ବିନା ଶ୍ରୀରାମରେ କୋଟିଏ କାମରେ କୋଟିଏଟା କନ୍ଦର୍ପ ଗୋଟିଏ ରୂପ ହେଇକି ଜନ୍ମ ହେଲେ ମଧ୍ୟ ହଁ ହଁ ପ୍ରଭୁ ରାମଚନ୍ଦ୍ରଙ୍କ ବିନା ଏ ଚିତ୍ତ କାହା ନିକଟରେ ଟଳିବ ନାହିଁ। ତମେ କହୁଛ ଏ ପାମରେ କି ସମ୍ଭବିବ ଏ ରାବଣ ପାଖରେ ଚିତ୍ତଟା କେବେ ଟଳିଯିବ ନାହିଁ ମନୋଜବ ମାରୁତ ତୁଲ୍ୟ ବେଗମ୍ ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠ ବାତାତ୍ମଜ ବାନରଦୂତ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପର୍ଦେ ଶ୍ରୀରାମଦୂତଂ ଶରଣଂ ପ୍ରପର୍ଦେ ସେହି ପ୍ରଭୁ ବଜରଙ୍ଗ ବୋଲି ହନୁମାନ ସଂକଟ ମୋଚନ ଆଜି ସମସ୍ତଙ୍କର ସଂକଟ ହରଣ କରି ଆଜି ସମସ୍ତଙ୍କର କଲ୍ୟାଣ କରିଥାନ୍ତୁ ଆନନ୍ଦ ସାଗରେ ସର୍ବେ ହରି ବୋଲ।